ବାଲିଘର ଫାଉଣ୍ଡେସନ ପକ୍ଷରୁ ଅଧ୍ୟକ୍ଷ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଗୋପାଳପୁର ବଟ ମହାପୁରୁଷ ପୀଠରେ ପରିବେଶ ସଚେତନତା ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲାର ସର୍ବପୁରାତନ ସାହିତ୍ୟ ଓ ସାମାଜିକ ଅନୁଷ୍ଠାନ ବାଲିଘର ସାହିତ୍ୟ ସଂସ୍କୃତି ପ୍ରତିଷ୍ଠାନ ଓ ବାଲିଘର ଫାଉଣ୍ଡେସନ ଦୀର୍ଘ 34 ବର୍ଷ ଧରି ଜଗତସିଂହପୁର ଜିଲ୍ଲା ଏବଂ ଅନ୍ୟାନ୍ୟ ସ୍ଥାନମାନଙ୍କରେ ବହୁବିଧ ସାହିତ୍ୟ ଓ ସାମାଜିକ କାର୍ଯ୍ୟକ୍ରମ କରିଆସୁଛି। ସେଥିମଧ୍ୟରୁ ପରିବେଶ ସୁରକ୍ଷା ଏବଂ ବିଭିନ୍ନ ସ୍ଥାନରେ ଏବଂ ମଠ, ମନ୍ଦିର, ଶ୍ମଶାନ, ରାସ୍ତା କଡ଼ରେ ଏବଂ କେନାଲ ବନ୍ଧ, ଖୋଲା ପଡ଼ିଆ, ପତିତ ସ୍ଥାନମାନଙ୍କରେ ନିରନ୍ତର ଭାବରେ ବୃକ୍ଷରୋପଣ କରି ଏକ ଆଦର୍ଶ ସୃଷ୍ଟି କରିଥିବା ଜଣାଯାଇଛି। ଏବେ ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ବୋଧେଇ ପଞ୍ଚାୟତର ଗୋପାଳପୁର ବଟ ମହାପୁରୁଷ ପୀଠ ପରିସରରେ ସ୍ଥାନୀୟ ଗ୍ରାମର ଗ୍ରାମବାସୀ ଓ ଆଖପାଖ ଅଞ୍ଚଳର ବୁଦ୍ଧିଜୀବୀ, ମୁରବୀ ଓ ଛାତ୍ରମାନଙ୍କ ଦ୍ୱାରା ପୀଠ ପରିସରରେ ଆମ୍ବ, ଜାମୁ, ଲିମ୍ବ, ଅର୍ଜୁନ, ଶିଶୁ, କୃଷ୍ଣଚୂଡ଼ା, କଦମ୍ବ, ଆକାଶିଆ ଓ ଅଁଳା ପ୍ରଭୃତି ବିଭିନ୍ନ ମୂଲ୍ୟବାନ ଏବଂ ଔଷଧୀୟ ଚାରା ରୋପଣ କରାଯାଇଥିବା ସୂଚନା ମିଳିଛି। ଏହି ଅବସରରେ ପୀଠ ପରିସରରେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ବିଷ୍ଣୁ ପ୍ରସାଦ କାନୁନଗୋଙ୍କ ସଭାପତିତ୍ୱରେ ଏକ ପରିବେଶ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନାରେ ବୋଧେଇ ପଞ୍ଚାୟତର ପୂର୍ବତନ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସିଆର୍ପିଏଫ୍ର ଅବସରପ୍ରାପ୍ତ ଅଧିକାରୀ ସୁରେଶ ଚନ୍ଦ୍ର ଯୋଗଣିଆ, ସମାଜସେବୀ ପୂର୍ଣ୍ଣଚନ୍ଦ୍ର ମହାନ୍ତି, ସାମ୍ବାଦିକ ଶ୍ରୀକାନ୍ତ ଦାସ, ଗୋପାଳ ଚରଣ ପଟ୍ଟନାୟକ, ବଟୁ ଖଟୁଆ, ଧନେଶ୍ୱର ଖଟୁଆ, ଈଶ୍ୱର ଖଣ୍ଡୁଆଳ, ନିରଞ୍ଜନ ସ୍ୱାଇଁ ପ୍ରମୁଖ ଏଥିରେ ଯୋଗଦେଇ ବର୍ତ୍ତମାନ ପରିପ୍ରେକ୍ଷୀରେ ପରିବେଶ ପ୍ରଦୂଷଣ ପାଇଁ ବୃକ୍ଷରୋପଣ ଏକମାତ୍ର ବିକଳ୍ପ ବୋଲି ମତ ପ୍ରକାଶ କରିଥିଲେ। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର ବହୁ ଛାତ୍ର ଆକାଶ କାଣ୍ଡି, ସମ୍ବିତ ଖଟୁଆ, ବିଜ୍ଞାନ ଦାସ, ରାଜେଶ ମଲ୍ଲିକ ଓ ବାଦଲ କୁମାର କାଣ୍ଡି ପ୍ରମୁଖ ବିଭିନ୍ନ ପ୍ରକାର ବୃକ୍ଷ ଚାରା ରୋପଣ କରିବା ସହିତ ଲଗାଯାଇଥିବା ବୃକ୍ଷ ଗୁଡ଼ିକର ରକ୍ଷଣାବେକ୍ଷଣରେ ସେମାନେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ପ୍ରକାଶ କରିଥିଲେ। ଏହି ଅବସରରେ ବରିଷ୍ଠ ନାଗରିକ ଦୁର୍ଯ୍ୟୋଧନ ଓଝା, ବସନ୍ତ କୁମାର ମଲ୍ଲିକ, ସୁଦର୍ଶନ ସ୍ୱାଇଁ, ବଂଶୀଧର ଯୋଗାଣିଆ, ହାଡ଼ିବନ୍ଧୁ କାଣ୍ଡି, ପ୍ରଶାନ୍ତ ମଲ୍ଲିକ ଓ ବଟୁ ଖଟୁଆଙ୍କୁ ଅନୁଷ୍ଠାନ ତରଫରୁ ଅଙ୍ଗବସ୍ତ୍ର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଶେଷରେ ଏହି କାର୍ଯ୍ୟକ୍ରମର ସଫଳତା ନିମନ୍ତେ ସାମ୍ବାଦିକ ଗୌରାଞ୍ଚନ ସ୍ୱାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରିପୋର୍ଟ, ଷ୍ଟାର ନ୍ୟୁଜ୍ ଓଡ଼ିଆ। ଗୋପାଳପୁର ଗ୍ରାମବାସୀମାନେ, ଯେଉଁ ବନ୍ଧୁମାନେ ଅଛନ୍ତି, ପିଲାମାନେ ସହଯୋଗ କରୁଛନ୍ତି, ସେଠି ସେଇମାନଙ୍କ ମଧ୍ୟରୁ ଆମର ଦୁଇ ତିନି ଜଣ ବନ୍ଧୁ ଏଠି ଅଛନ୍ତି, ଯେଉଁମାନେ ପହରା କରିକି ଜାଗା ପରିଷ୍କାର କରୁଛନ୍ତି, ଗଛ ଲଗାଉଛନ୍ତି। ସେମାନଙ୍କୁ ପ୍ରକୃତି ମିତ୍ର ପୁରସ୍କାର ଦେବା ପାଇଁ ମୁଁ ମଧ୍ୟ ଆମେ ଚିନ୍ତା କରିଛୁ। ଆମ ଯଜ୍ଞ ଅନୁଷ୍ଠାନରେ ଆମେ ମଧ୍ୟ ଯେଉଁ ବାବୁ, ତାଙ୍କ ନାମ ବସନ୍ତ କୁମାର ମଲ୍ଲିକ ଏବଂ ଆଉ ଜଣେ ବାବୁ ଅଛନ୍ତି, ତାଙ୍କୁ ଆମେ ପ୍ରକୃତି ମିତ୍ର ପୁରସ୍କାର ଦେବୁ। ପ୍ରତିଶ୍ରୁତି ଦେଉଛି, ଆପଣ ମୋତେ ଜାଗା ଦେଖେଇଲେ ଏବଂ ଆପଣମାନେ ସହଯୋଗ କଲେ, ଯେତେ ଗଛ ଚାହିଁବେ ଆପଣ, 500, 1000, ଯାହା ଗଛ ଚାହିଁବେ, ମୁଁ ଜୁଲାଇ ମାସରେ ମୁଁ ଦେବି ଏବଂ ଆମେ ସେତିକି ବେଳକୁ ବର୍ଷା ଆରମ୍ଭରୁ ଆମେ ଲଗେଇବା। ଏ ପ୍ରତିଶ୍ରୁତି ମୁଁ ଏଠି ଦେଇକି ଯାଉଛି। ବାଲିଘର ଫାଉଣ୍ଡେସନର କୈଳାସ କୈଳାସ ଚନ୍ଦ୍ର ସ୍ୱାଇଁ ବାବୁ, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ପ୍ରାର୍ଥନା କରୁଛି, ତାଙ୍କୁ ଦୀର୍ଘାୟୁ କରନ୍ତୁ ଆଉ ତାଙ୍କର ଚଲାପଥ କୁସୁମିତ କରନ୍ତୁ। ସେ ଆଗକୁ ଆଗକୁ ତାଙ୍କର ନାଁ ଅଛନ୍ତି। ପିଲାମାନଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି, ଇଏ ବହୁତ ବଡ଼ ସ୍ୱାଗତ ଯୋଗ୍ୟ ଜିନିଷ। ପିଲାମାନଙ୍କ ପାଖରେ ସମୟ ଅଛି, ସେ ଟିକେ ସମୟ ଦେଇ ତାକୁ ପାଣି ଦେଇବା, ପାଣି ଦେବା ଆଉ ତାକୁ ନଷ୍ଟ କରିବାରୁ ବଞ୍ଚେଇବା, ଏଇଟା ପିଲାମାନଙ୍କର ଦାୟିତ୍ୱ। ତାଙ୍କର ନାଁ ଫଳକଟା ରହିଲେ ଖୁବ୍ ଭଲ ହେବ। ଆଉ ସମସ୍ତେ ଚେଷ୍ଟା କରିବା। ଇଏ ତ ଆଜି କୈଳାସ ବାବୁ ଆଣିକି ଦେଲେ, ସିଏ ତାଙ୍କ ନିଜ ପକେଟରୁ ପଇସା ଖର୍ଚ୍ଚ କରି ବହୁତ ଜାଗାରେ ଗଛ ଲଗାଉଛନ୍ତି, ଏଠି ବି ଲଗେଇଲେ। କିନ୍ତୁ ଆମେ ସମସ୍ତେ ଚେଷ୍ଟା କରିବା, ଯେମିତି ଆମ ବାଡ଼ିରେ ହଉ, ରାସ୍ତା କଡ଼ରେ ହଉ, ଯେକୌଣସି ଜାଗାରେ ହଉ, ଯଦି ସମସ୍ତେ କିଛି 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 ବୃକ୍ଷ ଲଗେଇବା, ଆମ ପରିବେଶଟା ସୁନ୍ଦର ଆଉ ସୁସଜ୍ଜିତ ହିଁ ରହିବ। କୈଳାସ ବାବୁ ଏଇ ଯେଉଁ ଉଦ୍ୟମ ଜାରି ରଖିଛନ୍ତି, ଏଇ ଯେଉଁ ସମାଜର ଉପକାରରେ ଆସିବା ପାଇଁ ନିଜର ସମୟକୁ ନଷ୍ଟ କରି ଏବଂ ନିଜର ଅର୍ଥକୁ ଖର୍ଚ୍ଚ କରି ନିଜେ ବୃକ୍ଷ କୁ ନିଜେ ଆଣି ଯଥାସ୍ଥାନରେ ପହଞ୍ଚେଇ, ଏସବୁ ତାଙ୍କର ଗୋଟେ ମହତ କାର୍ଯ୍ୟ। ଗୋପାଳପୁର ମୌଜାରେ ସେ ଉପସ୍ଥିତ ରହି ଆମ ସମାଜ ସମସ୍ତଙ୍କୁ ଏକାଠି କରି ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦିଆହେଉଛି।